ଦେଖିଲ ଝିଅ ହଁ ମଉସା ତତେ ମୁଁ ବାରମ୍ବାର ମନା କଲି ସେ କାଲି ଦେବଳିଆ ଜାଗାଟା ଆଇଲ ମଉସା ଆମେ ଏଭଳିଆ ସବୁଦିନ ପୂଜା ପାଳନ କରି ଆମେ ଚଢେଇ ମାରିଥିଲୁ ଆମ କଥା ତୁ ମାଲୁନି ଏବେ କଣ ହେଲା କହିଲୁ ଦେଖିଆ କଣ କରିବି ମଉସା ମୋ ଭାଗ୍ୟର ଯାହା ଥିଲା। ଆଚ୍ଛା ତମ ଘରେ ଆଉ କିଏ ଅଛନ୍ତି? ମୋର ସାନ ଝିଅର ଉଦ୍ଧବ ପାତ୍ର ବିଷୟରେ ଅଛି। ওই যে উদ্ধব পাত্র তোর ভাই সিলিং রে পড়িছি, তুমি আসো শীঘ্র।